ଟମାଟୋ ପଳେଇଛି ମାମୁଁ ଘରକୁ କଣ କରେ ଆସିନି ଆମ ଗାଁକୁ ଏପର୍ଯ୍ୟନ୍ତ ଆସିନି ଆପଣ ଜୟ ଜଗନ୍ନାଥ ସାଙ୍ଗମାନେ କେମିତି ଅଛନ୍ତି? ବଢିଆ ନା? ସଳ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢିଆ ଭିଡିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରି ଆଜିର ବ୍ଲଗ୍, ସେ ବ୍ଲଗ୍ରେ କ'ଣ କ'ଣ ଅଛି ଦେଖିବା, ଏନ୍ଜୟ କରିବା, ନିହାତି ଏବେ ଲାଷ୍ଟକୁ ଭିଡ଼ିଓଟି ଦେଖିବା। ଯଦି ଭଲ ଲାଗିଥାଏ ନିହାତି ଗୋଟେ ଲାଇକ୍ ତ ସିଓରଟେ କରିବା, ଆଉ କମେଣ୍ଟ ଲେଖି ଜଣେଇବା କେମିତି ଲାଗିଲା ଆଜିର ଭିଡ଼ିଓ। ଚାଲନ୍ତୁ ଆରମ୍ଭ କରିବା। ଆଜି ଆକ୍ଚୁଆଲି ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି, 4ଟା 5ଟା ହେଲାଣି, ଖୁସି ପଳେଇ ଆସିଲାଣି, ଖାଇ ବସିଛି। ଆଉ ରୋଷେଇଟା ଆଜି ହବ, ଆପଣ ଥମ୍ବନେଲ୍ରେ ଜାଣିସାରିଥିବେ କ'ଣ ଆଜି ହବ ରୋଷେଇ। ଏ ରହିଲା ଆମର ଦେଶୀ ମାଂସ ବା ଦେଶୀ ଚିକେନ, ଦେଶୀ କୁକୁଡ଼ା, ଯାହା ଆପଣମାନେ କହିପାରନ୍ତି। ଆଉ ଆକୁ ତ ସଫା ସଫା ହେଇଯାଇଛି। ଆଉ ଏପଟେ ହେଲା ଆଳୁ, ଆଳୁ ନ ପଡ଼ିଲେ ତ ହେବନି। ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ଇଏ ରହିଲା ପିଆଜ, ସବୁ ରେଡ଼ି। ଆମର ଗୋଟେ ଜିନିଷ ବାକି ଅଛି, ଆଉ ତେଲ କଡ଼ ବି ବସିଯାଇଛି। ଚାଲନ୍ତୁ ଆଳୁ ଗୁଡ଼ାକ ଆଗ ଭାଜିଦେବା ଫାଷ୍ଟ, ତାପରେ ମୁଁ କହିବି କ'ଣଟା ବାକି ରହିଛି ଆଗକୁ, ଆପଣ ତ ଜାଣିସାରିବେଣି ଦେଖିକି। ତଥାପି ମୁଁ ଟିକେ କହିଦେବି ଆଉ କ'ଣଟା ଅଫସୋସ ରହିଗଲା ତରକାରୀରେ। ଆଉ ଆଳୁ ଗୁଡ଼ିକ ଭାଜି ଯାଇଛି, ଲାଲ ଲାଲ ହେଇକି ପୁରା, ଟିକେ ଭାଜିଦେଲେ ଭଲ ଲାଗେ ଆଉ, କଞ୍ଚା ପକେଇଲେ ବି ଚଳିବ। କିନ୍ତୁ ଦେଶୀ କୁକୁଡ଼ାଟା ଯେହେତୁ ଚିକେନ୍ ଭଳିଆ ବି ସିଝିଯାଏ, ମଟନ୍ ନାହିଁ, ମଟନ୍ଟା ଟିକେ ଲେଟ୍ ନା, ଦେଶୀ କୁକୁଡ଼ା ଚିକେନ୍ ଭଳିଆ କଷୁ କଷୁ ସିଝିଯାଇଥିବ। ଆଉ ତା'ର ଟେଷ୍ଟ ପୁରା ନିଆରା, ପୁରା ନିଆରା, ମାନେ ମଟନ୍ଠୁ ବି ଆହୁରି ଟେଷ୍ଟ ଲାଗେ, ଯିଏ ଖାଇଛି ସିଏ ଜାଣିଛି। ହଁ ନା ନାହିଁ? ଆଉ ଗୋଟେ ମାନେ ଅଫସୋସ ରହିଯାଇଛି, କ'ଣ କହିଲେ ଟମାଟୋ ନାହିଁ ତରକାରୀ। ଟମାଟୋ ନ ପଡ଼ିଲେ ଜାଣିଥିବେ କେମିତି ମାନେ ଦେଖିବା ପାଇଁ ସୁନ୍ଦର ଲାଗିବ, ନା ଟେଷ୍ଟ ବି ବେକାର। ହେଲେ ଟମାଟୋ ପଳେଇଛି ମାମୁଁ ଘରକୁ, କ'ଣ କରେ ଆସିନି ଆମ ଗାଁକୁ ଏପର୍ଯ୍ୟନ୍ତ ଆସିନି। ଆପଣଙ୍କ ଗାଁରେ ବିକ୍ରି ହେଉଛି ନା ନାହିଁ କହିବେ? ଆମ ଗାଁରେ ମାନେ ଗାଡ଼ି ଆସେ, ପରିବା ଗାଡ଼ି ପ୍ରତ୍ୟେକ ଦିନ, ସେ ଗାଡ଼ିରେ ହିଁ ଟମାଟୋ ନାହିଁ, କି କେଉଁ ବେପାରୀ ବି ବିକ୍ରି କରି ଆଣୁନାହାନ୍ତି। ଆଉ ପୋଲସର ମାର୍କେଟ 7-8 କିଲୋମିଟର ଗଲେ ଯାଇକି ଟମାଟୋ ଆସିବ, ତା'ପରେ ସେଇଠି ବି କେଉଁ ଏମିତି କେଉଁ ଦୋକାନରେ ଗୋଟେ ଗୋଟେ ଏମିତି ରଖୁଛନ୍ତି, ଏତେ ରେଟ୍ରେ କିଏ ଆଣୁନାହାନ୍ତି। ଏବେ ସବୁ ପରିବା ରେଟ୍, କେଉଁ ପରିବା ବି ଆଉ ମାନେ ଶସ୍ତା ନାହିଁ, ଯାହା ଅଛି ତାହା କରିଦେବା। ଟମାଟୋ ତ ଆସିନି ଘରକୁ, ଆଉ ଯାହା ଅଛି ତାହା କରିବା, ଯେବେ ଆସିବ ମାମୁଁ ଘରୁ ସେବେ କରାହବ। କଡ଼େଇ ଆମର ଏବେ ତାତି ଗଲାଣି, ଏଥିରେ ତେଜପତ୍ର ଆଉ ଜିରା ଟିକେ ପକେଇଦେବା, ଆକୁ ଟକମକିରି ଫୁଟି ସାରିଲା ପରେ ଫୁଟିଗଲା, ତାପରେ ପିଆଜ ପକେଇଦେବା, ପିଆଜ ଟିକେ କଷିଦେବା, ତାପରେ ଆମର ପିଆଜ ଟିକେ ଭାଜି ସାରିଲା ପରେ ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ ଭାଜି ସାରିଲା ପରେ ସବୁ ଲଙ୍କା ଗୁଣ୍ଡ, ସବୁ ତ ଅଦା ରସୁଣ ପେଷ୍ଟ ହିଁ ମୁଁ ପକେଇ ଦେଇଥିଲି, ସେଗୁଡ଼ିକ ପକେଇ କଷିବା। ଚାଲନ୍ତୁ ଆକୁ ଭଲ ଭାବରେ କଷିଦେବା ପୁରା।
देखंतु सांग माने देसी चिकन रो लेग पीस गुडा किन सरुआ सरुआ माने सेही चिकन रो अलगा किंदी आर किन पूरा सरुआ सरुआ लेग पीस आपण आने कहबे झोळो थिला दीदी कोन पर सुखला कर देले कारण हम घरे टिके सुखा सुखा माने नटपटिया पसंद करन आमो बाय द चिकन सरीला करा एबे बोर पाळी आसीला से ता आमी से खाइबनी ता पे छत्तो अणा हिजी चलो तो फटाफट छत्तो को पूरा सफा कर देबा काटी कोटागी ओडे मस्त ओडे मसला करबा बहुत तो झोळो फळो पसंद नै कि आळू पडले भी से खाइबनी ता पे सुखा सुखा मसला तैयार कर देबा 1, 2, 3 देखले 1, 2, 3 गणिया भितर आमर छतु भी रेडी होगा डिटेल्स कौन देखे भी छतु मसला था कौन मैंने फाइनाली आम रोसे आस सरी जा बाबू पचार बाबू कहे ना मुझे रुटी खाइबी आज भात खाइबी आत रोसे भात आम होने खिया करवा देसी कुकुड़ा मंसटा मानने टे कसा कले भल लगे झोल रखिले से भल लगे देह बहुत भल आए तो श्रावण मस चल मैंने प्राय खाऊना आमिष आम तो भाई सब खाऊ चेज कर खाऊ खाऊ कौन करा कि सोमवार आम खाऊना जीवन सोमवार आम के खाऊना सोमवार शनिवार निहाती भाव में पालन कर मोर तो बुधवार शुक्रवार रविवार ये तीन टा बार ही मोर खाइबा बार आ सोमवार कार्तिक मास तो कार्तिक मस रहा मोर के आमिष ना जोड़ा जमी पाड़ आस पादी चलती आ श्रावण मस रहा तो किए बोल मैंने करूना कि पाऊना प्रकृत न खाइबाटा भल आज तो देसी मानने कुकुड़ा देखिकी बाबू को इच्छा ही गला आने भरी करदेगा कथा कसा टे देखिए कौन लगुच टेस्ट के पर यह आम खाऊ बहुत दिन पूर्व अणाही थे से आज अणाही देखिए कौन हो खाई पलि आम खाइवा टेस्ट कर समस्त रखा सरला आम देखिए चलो कमी रोसे बो भी खाई सारे पखाड़ आ बाबू देखो हाड़ गोड़ सब काढ़ी रखिं आई रहा मोर लेग पीस डाली टे आज हे मत डाली भल लगे कारण यहाँ कसा ही जाइना से डाली आज हेरी टे पकईदेगा
ଆଳୁ ଗୋଟେ ଓକେ ସବୁବେଳେ ଯାହା ବି ଖାଇଲେ ମାଂସ ମୋତେ ହାଡ଼ ଗୁଡ଼ାକ ମୋର ପ୍ରିୟ କୁଡ଼ୁକୁଡ଼ୁ କରି ଚୋବେଇ ଲାଷ୍ଟରୁ ମନ ପୁରା ଶାନ୍ତି ମାନେ ମାଂସ ଖାଇଲା ଭଳିଆ ଲାଗେ ଯେଉଁମାନେ ଖାଇଛନ୍ତି ତ ନିଶ୍ଚିତ ଭାବେ ଜାଣିଥିବେ ତାର ଟେଷ୍ଟ ମାନେ ପୁରା 100ରୁ 100 ମଟନ୍ ବି ଆପଣଙ୍କୁ ଟେଷ୍ଟ ଲାଗୁଛି ଯେ ଖାଇଥିବେ ସେ ସିଏ ଜାଣିଥିବେ ହାଡ଼ ଭିତରେ ରସ ପୁରା ଭରପୁର ଖାଇସାରେ ତାପରେ କଥା ଏବେ ଫାଇନାଲି ସରିଲା ଘାମ୍ପୁରା ମୁଣ୍ଡ ପୁରା ମାନେ ଯେଉଁଦିନ ଶ୍ୟାମ୍ପୁ କରିଥିବେ ତେଲ ଲଗେଇ ନଥିବେ ସେଦିନ ମୁଣ୍ଡଟା ଏଇଭଳିଆ ହିଁ ଥିବ ଲୋକ ଲଗାଇଲେ ସକାଳୁ ଲଗାଇବାକୁ ପଡ଼ିବ ଝାମ୍ପୁରା ମୁଣ୍ଡ ବାସନ ପୁରା ଗଧା ହେଇଛି ମାଜିବାକୁ ପଡ଼ିବ ସଫା କରିବାକୁ ପଡ଼ିବ କାରଣ ଆମିଷ ଫାମିଷ ହେଇଛି ଜାଣିଥିବେ ରୋଷେଇ ଘର ସଫା ନକଲେ ଭଲ ଲାଗିବନି ଆଉ ବାସନ ତାକୁ ମାଜିବା ଏବେ ଶୋଇବା 11 ହେଲାଣି ଶୋଇଲା ବେଳକୁ ତ ଗୋଟେ 2 ହେଉଛି ୟୁଟ୍ୟୁବର ମଣିଷ ଜାଣିଥିବେ ମୋବାଇଲ ହାଣ୍ଡି ହାଣ୍ଡି ଶୋଇବାକୁ ପଡ଼ୁଛି ଏଡିଟିଂ ବି ଅଛି ଅପଲୋଡ଼ ଅଛି ସବୁ କଥା ଅଛି ଲାଷ୍ଟରେ ହିଁ ସବୁ କରିବାକୁ ପଡ଼ୁଛି କାରଣ ଦିନ ସାରା କି ସନ୍ଧ୍ୟାବେଳେ କେତେବେଳେ ଟିକେ ଫୁରସତ ନାହିଁ ଆଜି ଗୋଟେ ଦିନ ସନ୍ଧ୍ୟାବେଳେ ଫୁରସତ ମିଳେ ଘଣ୍ଟେ 2 ଏଡିଟିଂ କରିବା ପାଇଁ କିନ୍ତୁ ଆଜି ଜମା ଫୁରସତ ନାହିଁ ଇଆଡ଼େ ସିଆଡ଼େ ରୋଷେଇ ଆସ ମାଧବର ଔଷଧ ପତ୍ର ଖିଆ ପିଆ ଏସବୁ କରିକି କୁଆଡ଼େ କୁଆଡ଼େ ସମୟ ପଡ଼ିଲା ଜାଣି ହେଲାଣି 11:30 ହେଇଗଲାଣି ବାସନ ଦେବ ମାଜିବ ତାପରେ ଫ୍ରେଶ୍ ହେବା ଶୋଇବା ଆଉ ଚାଲ ସାଙ୍ଗମାନେ ଆଜିର ଭିଡ଼ିଓଟି ଏଇଠି ରଖିବା ଯଦି ଭଲ ଲାଗିଥାଏ ନେଇ ଥୋଡ଼େ ଲାଇକ୍ କରନ୍ତୁ ସେୟାର କରନ୍ତୁ କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା ଆଜିର ଭିଡ଼ିଓ ରହିଲି ନମସ୍କାର ଜୟ ଜଗନ୍ନାଥ ଥ୍ୟାଙ୍କ ୟୁ ଫର ୱାଚିଂ ବାଏ ବାଏ।